जय जगन्नाथ, जय जगन्नाथ, जय जगन्नाथ। सिद्धार्थ भक्ति आध्यात्मिक कार्यक्रम कार्तिक महात्म्य यही आलोचना धारा को आपण मानक पुनः स्वागत। हे श्रोता बंधुगण, दर्शक बंधुगण, भक्तिमती माँ मान, भक्त बंधु मान, बर्तमान आसतु ये कार्तिक महात्म्य धारा रे जड़े विप्रंकर चरित जहाँ उल्लिखित होती नाम होती धनेश्वर विप्र। से धनेश्वर विप्रंकर चरित को आम टे अवधारणा करवा निवेदन करी डॉक्टर रामचरण दास जी मो मदीय बंधु को जे से धनेश्वर विप्र चरितर टे प्राक सूचना देवे। जय जगन्नाथ। धनेश्वर विप्र चरित्र मध्यम आमको शिक्षा मिलू जे जीवन रे आमे जो जो कर्म करूचे तार फल आमको निश्चित भाव मिल तेणु ये कर्म आमर कमी सुकर्म हम एवं जीवन रे कुकर्म कर कौन तार फल मिले ये कथा आमको आज धनेश्वर चरित्रे कार्तिक महात्म्य आमको कही तेणु गोटे आप देखिए नष्टस्य कन्या गति आप मन थी कालिदास पाखे जो कालिदास को से कहीदेले जे मो तिलोत्तमा तांकर राजांकर स्त्री ना होची तिलोत्तमा एवं तांकर जंघरे गोटे कला जाई अच्छी बोली से कहीदेले। जितेबाला से कहीदेले राजा पचारे गोटे चित्र करदे चित्रटे राड़ी कर पचारे कहे कालिदास कहले ये चित्रटा केमी मो स्त्री स्वरूपटा ठीक अच्छे कि नहीं चित्रकार कहला चित्रकार कहला सी से देखी कहला ना है कौन मो सब सुंदर भाव में बनई कौन है गोटे जिनस तुम्हें छाड़ जा कौन छाड़ जा कहला जंघरे गोटे कला जाई अच्छे सी से फोपाड़ी देवा फोपाड़ी देखिए कहला अरे ये जिनस कलापर जो हैलानी से तुली फोपाड़ दे राजा मन भितर सन्देह है जे ये कालिदास कौन मो स्त्री पाखे संबंध अच्छी ये कौन मो स्त्री जंघरे अर्थात कला जाए अच्छी जान ला कमी तेणु सी से दिन ठू कालिदास क्षुब्ध हेले कालिदास को गोटे मृत्युदंड दंडित करने गोटे निर्देश दे दे कि प्रकृत में देवदी जो प्रसाद ने जुहाग्रे में सरस्वती एक से पर कहे कि विरोध करदे कि मंत्री जानते कालिदास पर जड़े अति उत्तम ज्ञानी एवं जहाँ जुहाग्रे सरस्वती बास कर लोक को ये दंड देवा उचित नुह कि राजा को देदेले हाँ आम कालिदास को समाप्त करदे तेणु गोटे यही समय ते कालिदास नहांती तेणु राजा पाखे आउ जे मृदुन्य पंडित आसिक पहुँचले कहे महाराज मोर गोटे प्रश्न अच्छी आप समाधान करेंगे राजा कहले कौन ना मो गोटे प्रश्न पचारूँ तार शेष धाड़ीटे हूँ नष्टस्य कन्या गति नष्ट लोकर गति कौन यनिटा पाद आप पूरण कर मत देवे राजा जिते पंडित थे समस्त को पचारे पंडित मैंने यार किसी उत्तर ठीक से दे पारे पाद पूरण ठीक से करें ये कथा धीरे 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 कालिदास मुंड को गला कालिदास कान को गला कालिदास कहे देख मुमती गोटे सुंदर चित्र करी मु बेश बदल की रही कारण राजा जान ली तो कह कालिदास मरी जाइए फिर आसला कड़ू तेणु तो मोर बेश बदल की यार यहाँ शेष पादा मुन पाद को पूरण करी तेणु सी कौन कल गोटे बाबाजी बेश धरली एवं गोटे सुंदर मृग चर्मटे उपर जा बसिले एवं पाखे गोटे छेलीटे बांधिले एवं गोटे सुंदर कटुरी जो थे छेली हाण हे सेमती गोटे अस्त्र धरिक घसुचन काटे धरिक धार कर समय जन आसिक पचार कहे हो साधु किंग करती कौन तुम करु तेणु से साधु कहले तो देख भिक्षु मंस निषेवण प्रकृति से अरे तुम्हें तो भिक्षु तुम बाबाजी लोक भिक्षा मागे लोक तुम्हें कौन छेलीटा को मारियों काति घसुच कौन छेली की बध कर ना कौन तुम कौन मंस खाओ कि भिक्षु कि मंस निषेवण प्रकृति से कालिदास उत्तर दे किंग ना मद्यम भी ना अरे मुझ खाए जे से कौन बिना मदरे भल लगे मद सहित सीना मंस खाइले भल लगे देन किंते ना मद्यम बिना तो कालिदास पाखे से साधु जे पचारे प्रश्न से पचारे कहे बा कि मद्यम तो प्रेम प्रेम हो तुम मद्य भी प्रिय कहे खाली से कौन भल लगे बारांगना भी सह मो बारांगना मानक सहित मद्यपान कर मंस खाइले आहरी आनंद लगे अरे एगुड़ाक तो बारांगना सागे बास करवा मद पीवा तो बहुड़े धन हेले एगुड़ा हम तुम तो भिक्षु लोक तुम धन कौट आणुच ना ना द्युत ना चौर्जी नवा मुत खेले जुआ खेले ना चोरी कै कहे ओहो ये ताहले आसीगला आसीगला तुम्हें युवा सब कर कालिदास कहले नष्टस्य कन्या गति नष्ट लोकर कौन गति आई तेरे जना पड़ेगा कालिदास अच्छा ना कहीं पादपूरण कर कहार अर्थ हूँ नष्ट लोक कौन कौन हुए ये धनेश्वर चरित्र आम देखा ये मध्य बंधु कहतु कौन धनेश्वर चरित्र आम देखुचे ये जो ब्राह्मण नामे धनेश्वर बाड़ूत कालु दुराचार विद्या नपढ़े दृढ़ मत असाधु बाड़क संगते
ଯିଏ ପ୍ରକୃତରେ କ'ଣ କହିଲେ ମହାଦେବ ଦାସ, ଯିଏ ସୁଜନ ସଙ୍ଗେ ମେଳ ହୋଇଥିଲେ ଉତ୍ତମ ଗତି ପାଇ, ତେଣୁ ଦୁର୍ଜନ ଜନେ ପରିହର ସର୍ପ ସମାନ ଭୟଙ୍କର। ଆପଣ ଦେଖିବେ ଆମେ ଯଦି ସତ୍ସଙ୍ଗତିରେ ରହିବା ସିନା ଆମର ବୁଦ୍ଧି ଭଲ ହେବ, ଯଦି ଅସତ୍ସଙ୍ଗ ମେଳରେ ରହିବା ଆମ ପିଲାମାନଙ୍କର ମତି ଗତି ସବୁ କଳୁଷିତ ହୋଇଯାଉଛି। କ'ଣ ପାଇଁ ନା କେବଳ କୁସଙ୍ଗ ପ୍ରଭାବରେ। ତେଣୁ ସେ ଧନେଶ୍ୱର ବାଳୁତ କାଳରୁ ପିଲାବେଳୁ ସବୁବେଳେ ନପଢ଼ି ବିଦ୍ୟା ନପଢ଼ି ଅସାଧୁ ବାଳକମାନଙ୍କ ମେଳରେ ରହି ସବୁ ଗ୍ରାମ ନଗର ପ୍ରାନ୍ତରେ ବୁଲିବ, ପକ୍ଷୀଙ୍କ ପ୍ରାଣନାଶର କାରଣ ହେବ ଏବଂ କାହାକୁ ବନ୍ଦୀ କରିବ, କାହାକୁ ପୋଷିବ, ଏଇଭଳି ଅନେକ ଜୀବଙ୍କୁ ନାଶ କରିବାର ତା'ର ଆନନ୍ଦ, ଏବଂ ଜୁଆ ଖେଳିବ, ବିଭିନ୍ନ ନୃତ୍ୟଶାଳାକୁ ଯିବ ଏବଂ ବିଭିନ୍ନ ପାନଶାଳାକୁ ଯିବ, ସବୁ ନଷ୍ଟ। ତ ଏଇଭଳି ନଷ୍ଟ ଚରିତ୍ର ଭାବରେ ଦିନ ହରଇ ଏହି ମୋତେ ଏଇଭଳି ଭାବରେ ଅସାଧୁ ଲୋକଙ୍କ ସାଙ୍ଗରେ ପଡ଼ି ସେ କୁଟୁମ୍ବ ପୋଷଣ କରିବା ପାଇଁ ବାଣିଜ୍ୟ ବୃତ୍ତିକୁ ଆଶ୍ରୟ କରିଛି, କିନ୍ତୁ ସେଥିରେ ଅନେକ ଲାଭ ରଖି ଅନେକ କାରସାଦି କରୁଛି ଏବଂ ଏଇଭଳି ଭାବରେ ଦାରୁ ଗନ୍ଧକ ରଖି ଲୁହା ବଳଦ ପୃଷ୍ଠେ ଭଡ଼ା ବୁହା ଚର୍ମ ପାଦୁକା ଆଦି କିଣି ଆମିଷ ମୁଣ୍ଡେ ବୋହି ଆଣି, ମାନେ ଯାହାକୁ ମୁଣ୍ଡରେ ନ ବୋହିବା କଥା ତାକୁ ମଧ୍ୟ ସେ ବୋହି ଆଣୁଛି ଏବଂ ସବୁଗୁଡ଼େ ଅପକର୍ମ କରୁଛି। ଗୁପ୍ତ ଭାବରେ ପରବିତ୍ତ ବି ହରଣ କରୁଛି, ସବୁ ଚୋରି ନାରୀ ମଦ ମାଂସ ସବୁ କରିଛି, କରିସାରିଲା ପରେ ତାର ଧନ ସମାପ୍ତି ହୋଇଯାଇଛି। ଯେତେବେଳେ ଧନ ସମାପ୍ତ ହୋଇଛି ସେ ଶଗଡ଼ରେ ତାର ଆଉ ଯାହା କିଛି ଥିଲା ତାକୁ ଧରିକି ସେ ବିଦେଶ ଚାଲିଯାଇଛି, ବ୍ୟବସାୟ କରିବା ଇଚ୍ଛାରେ ସେ ଚାଲିଯାଇଛି। ଯାଇକିରି କ'ଣ କରିଛି, ନର୍ମଦା ନଦୀର କୂଳରେ କାର୍ତ୍ତିକ ମାସରେ ଠିକ୍ ଆପଣଙ୍କର ଆଶ୍ୱିନ ମାସ ପୂର୍ଣ୍ଣିମା ଦିନ ସେ ପହଞ୍ଚିଯାଇଛି ଏବଂ ସକାଳେ ସକାଳେ ନର୍ମଦା ନଦୀ କୂଳରେ ସେ ଗୁଡ଼ିଏ ସାଧୁସନ୍ଥ ଏବଂ କାର୍ତ୍ତିକ ବ୍ରତୀ ଯେଉଁମାନେ କରିଛନ୍ତି ତାଙ୍କରି ସାଙ୍ଗରେ ଏହାର ଦେଖା ସାକ୍ଷାତ ହୋଇଛି। ତାମାନେ କୁସଙ୍ଗରୁ ବର୍ତ୍ତମାନ ସେ ସୁସଙ୍ଗ ଆଡ଼ିକି ଆଡ଼କୁ ଯାଇଛି। ହଁ, ତେଣୁ ସୁସଙ୍ଗ ପାଇ ସେ ବର୍ତ୍ତମାନ କ'ଣ କ'ଣ କରୁଛି କେତେ ସୁନ୍ଦର ଭାବରେ ବର୍ଣ୍ଣିତ ହୋଇଛି ଆମେ କହିଦେଉଛେ। ଯେ ସିଏ ଯେତେବେଳେ ସେଠି ପହଞ୍ଚିଛି ଏବଂ କାର୍ତ୍ତିକ ବ୍ରତୀମାନଙ୍କ ସହିତ ତାଙ୍କର ବିକା କିଣା ତାରି ସହିତ ହେଇଛି, ସେ ତାଙ୍କୁ କୁଶ ବିକିଛି, ତାଙ୍କୁ ଭଲ ଦ୍ରବ୍ୟ ସବୁ ବିକିଛି, ଆଉ ମାଛ ମାଂସ ନାହିଁ ଏଠି, ସମ୍ପୂର୍ଣ୍ଣ ଭାବରେ ତାଙ୍କ ପାଇଁ ଅଦା ବିକୁଛି, ଭଲ ଜିନିଷ ଦେଉଛି, ତା ପାଖରେ ପ୍ରତିଦିନ ଏମାନେ କୃଷ୍ଣ ଚରିତ୍ର ଗାନ କରୁଛି, ତାକୁ ଶୁଣୁଛି, ରାତିରେ ଏମାନେ ବସି କୀର୍ତ୍ତନ କରୁଛନ୍ତି, ଏ ବି କୀର୍ତ୍ତନ ତାଙ୍କର ବସି ଶୁଣୁଛି, ତେଣୁ ଯେଉଁଗୁଡ଼ାକ ଗାଳିମନ୍ଦ ଶୁଣୁଥିଲା ଏଠି ବର୍ତ୍ତମାନ ବଡ଼ ଆନନ୍ଦରେ ଭଗବାନ କୃଷ୍ଣ କଥା ଶୁଣୁଛି, ଭଗବାନଙ୍କର କୀର୍ତ୍ତନ କରୁଛି ଏବଂ ତାଙ୍କ ପାଖରେ ସେମାନେ ମହାପ୍ରସାଦ ଖାଉଛନ୍ତି, ହବିଷ ଖାଉଛନ୍ତି, ୟାକୁ ମଧ୍ୟ କେତେବେଳେ କେତେବେଳେ ଡାକି ବିକୁଛି, ମୁଗଡ଼ାଲି ବିକୁଛି, ଭଲ ଭଲ ଜିନିଷ ସାରୁ ବିକୁଛି, କଞ୍ଚା କଦଳୀ ବିକୁଛି, ଅଦା ବିକୁଛି ଏବଂ ଅଗସ୍ତି ଶାଗ ବିକୁଛି, ସବୁ ଦ୍ରବ୍ୟ ବିକୁଛି ଆଉ କ'ଣ ବିକିକିରି ସେଇ ଜିନିଷ ତାଙ୍କ ସାଙ୍ଗରେ ଚାଲିଛି ଏବଂ ଏଇ ନିତ୍ୟାଚାର କରିଛି ତୁଳସୀ ପୂଜନ ଆଦି କର୍ମକୁ ଦେଖିକିରି ଏମାନେ ସଦାଚାରୀମାନେ ସବୁଦିନ ସକାଳୁ ସ୍ନାନ କରୁଛନ୍ତି, ତେଣୁ ଇଏ ବି ଟିକେ ସକାଳୁ ଗାଧୋଇ ପଡ଼ୁଛି। ନର୍ମଦା ନଦୀ, ନର୍ମଦା ନଦୀର ମହାତ୍ମ୍ୟ ସବୁଠୁ ଅଧିକା ଅଛି, ଗଙ୍ଗା ନଦୀ ପରେ ନର୍ମଦା ନଦୀ, ତେଣୁ ନର୍ମଦା ନଦୀରେ ସ୍ନାନ ପ୍ରାତଃ ସ୍ନାନ ଇଏ କରୁଛି ଏବଂ ସକାଳୁ ସକାଳୁ ସ୍ନାନ ସାରିଦେଇ ସେଠି ଗୋଟିଏ ତୁଳସୀ ମୂଳ ଅଛି, ସମସ୍ତେ ଟିକିଏ ପାଣି ଦେଉଛନ୍ତି, ଇଏ ବି ସେଠି ଯିଏ ପାଣି ଟିକିଏ ଦେଇଦେଉଛି ଏବଂ ସମସ୍ତେ ସେଠି ମୁଣ୍ଡିଆ ମାରୁଛନ୍ତି, ଘେରେ ବୁଲୁଛନ୍ତି, ଇଏ ବି ତାଙ୍କ ସାଙ୍ଗରେ ଘେରେ ବୁଲି ଯାଉଛି, ପ୍ରଦକ୍ଷିଣା କରୁଛି, ଇତ୍ୟାଦି ସମସ୍ତ ଭଲ କର୍ମକୁ ଦିନକ ପରେ ଦିନ ଇଏ କହିବ। ତାର କଥା ହେଉଛି ଯଦି ସେ ଅଞ୍ଚଳରେ ଏଇ ସାଧୁସନ୍ଥମାନଙ୍କର ଏବଂ ସଜ୍ଜନମାନଙ୍କର ଯେ କେମିତି ପ୍ରିୟଭାଜନ ହେବ, ପ୍ରିୟଭାଜନ ହେଲେ ତାର ଲୋକପ୍ରିୟତା ବଢ଼ିବ, ଲୋକପ୍ରିୟତା ବଢ଼ିଲେ ବହୁତ ଲୋକ ତା ପାଖକୁ ଦ୍ରବ୍ୟ ନେବା ପାଇଁ ଆସିବେ, ତାର ବ୍ୟବସାୟ କାରବାର ହେବ, ତେଣୁ ଇଚ୍ଛା ଥାଉ ବା ନଥାଉ ବ୍ୟାପାର ଅର୍ଥେ ବୁଲି ଯାଇ କାର୍ତ୍ତିକ କୃତ୍ୟ ଦେଖୁଥାଏ। ଇଏ ଖାଲି ଦେଖିଲାନି, ନିଜେ ନିଜେ ତା ଦେହରେ ସଂଯୁକ୍ତ ହେଇ ସଂଶ୍ଲିଷ୍ଟ ହେଇଗଲା ଏବଂ ସଂଶ୍ଲିଷ୍ଟ ହେଇ ଶେଷ ଦିନ କ'ଣ ହେଲା, କାର୍ତ୍ତିକ ବ୍ରତ ଯେଉଁ ଦିନ ଉଦ୍ଯାପନ ହେବ, ମହାରାସ ଯେଉଁ ଦିନ ହେଉଛି ସେଦିନ ଇଏ ସମ୍ପୂର୍ଣ୍ଣ ରାତି ତାଙ୍କ ସାଙ୍ଗରେ କୁଳ କୀର୍ତ୍ତନ ବଜେଇଲେ। ତେବେ ଆମର ସାରାଂଶ ହେଲା ଏଇଆ, ଗୋଟିଏ ମାସ ସମ୍ପୂର୍ଣ୍ଣ ଭାବରେ ସିଏ ସାତ୍ୱିକ ବୃତ୍ତିକୁ ଅବଲମ୍ବନ କରି ଏବଂ ସତ୍ସଙ୍ଗ କରି ସାଧୁସଙ୍ଗ କରି କାର୍ତ୍ତିକ ବ୍ରତୀମାନଙ୍କ ସହିତ ସମୟ ବିତେଇ କୀର୍ତ୍ତନ କରିଛି। ହେମନ୍ତ ମାସକ ସମ୍ପୂର୍ଣ୍ଣେ ଗୋବିନ୍ଦ କାର୍ତ୍ତିକ ବ୍ରତ ଉଦ୍ଯାପନେ ବହୁତ ଉତ୍ସବ ବ୍ୟବହାରେ ଗୋବିନ୍ଦ ବିଷ୍ଣୁ ପୂଜିଲେ ନଦୀ ତୀରେ କୃଷ୍ଣ ଚରିତ ଗୀତ ଗାଇ ଗୋବିନ୍ଦ ରଜନୀ ଉଜାଗର ହୋଇ ଏବଂ ତୁଳସୀ ବୃକ୍ଷ ଆରୋହଣେ ଗୋବିନ୍ଦ ପୂଜିଲେ ଲକ୍ଷ୍ମୀ ନାରାୟଣେ ଦୀପବସାଇ ଗୁଆ ଘୃତେ ଗୋବିନ୍ଦ ବିବିଧ ବାଦ୍ୟ ନୃତ୍ୟ ଗୀତେ ଜୟ ହୋ। ଗୁଆ ଘିଅରେ ଦୀପ ବସେଇଛି, ଏଇଟା ଗୋଟେ ସୁନ୍ଦର କଥା, ସିଏ ଆଉ ଅନ୍ୟ କଥା କିଛି ଲେଖିନି,
ଆଉ ଅନ୍ୟ କୌଣସି ଘିଅ ବ୍ୟବହାର କରିବା କଥା ମହାଦେବ ଦାସଙ୍କୁ ମଧ୍ୟ ଜଣାଥିଲା ଯେ କିଛି ବର୍ଷ ପରେ ଲୋକ ପୂଜା ଘିଅ ବ୍ୟବହାର କରିବେ ଯାହାର ଦାମ 80 ଟଙ୍କା କିନ୍ତୁ ଗୁଆ ଘିଅ ଲଗେଇକି ଦୀପଟିଏ ଦେଲେ ଭଗବାନ ଖୁସି ହେବେ ଅନ୍ୟ ଗୁଡ଼ାକ ଗୁରୁଚର୍ବୀ ଏବଂ ଅନ୍ୟାନ୍ୟ ଜିନିଷ ବୋଲି ଏକଥା ତାଙ୍କୁ ମଧ୍ୟ ଆଗରୁ ଜଣାଥିଲା ବୋଧେ ସେ ସେଇଥିପାଇଁ ଲେଖୁଛନ୍ତି କହିଲେ ଦୀପ ସାଇ ଗୁଆ ଘୃତେ ବିବିଧ ବାଦ୍ୟ ନୃତ୍ୟ ଗୀତ ଆମେ ମଧ୍ୟ ଉତ୍କଳର ପୁରପଲ୍ଲୀରେ ଥିବା ମାଆ ମାନେ ଯେଉଁମାନେ ଏ କାର୍ଯ୍ୟକ୍ରମକୁ ଉପଭୋଗ କରୁଛନ୍ତି ଆସ୍ୱାଦନ କରୁଛନ୍ତି ବିଶେଷ କରି ସିଦ୍ଧାର୍ଥ ଭକ୍ତିରେ ଏ ଯେଉଁ କାର୍ତ୍ତିକ ମହାତ୍ମା ଯେଉଁମାନେ ଦର୍ଶନ କରୁଛନ୍ତି ଆମେ ମଧ୍ୟ ମାଆମାନଙ୍କୁ ଅନୁରୋଧ କରିବା ଯଦି ସମ୍ଭବ ହେଉଛି ଆପଣ ଯଦି କ୍ଷୀର ଘରେ ଆପଣଙ୍କର ହେଉଛି ନହେଲେ ମଧ୍ୟ ଯଦି ବାହାରୁ ମଧ୍ୟ ଆପଣ କିଣିକି ଆଣୁଛନ୍ତି ସେ କ୍ଷୀର ତା'ର ଯେଉଁ ସର ସେ ସରକୁ ପ୍ରତିଦିନ ଆପଣ ସଂଗ୍ରହ କରିକି ରଖନ୍ତୁ ଏବଂ ସେ ସର ଯେତେବେଳେ ସ୍ତରୀଭୂତ ହୋଇକି କିଛି ଅଧିକ ପରିମାଣ ଆସିବ ସେତେବେଳେ ଆପଣ ତାକୁ ମନ୍ଥନ କରିବେ ତା'ର ଲହୁଣୀକୁ କାଢ଼ିବେ ଏବଂ ତାକୁ ଅଗ୍ନିର ଉତ୍ତାପ ଦେଇ ଆପଣ ନିଜେ ଘରେ ଟିକିଏ ଘୃତ କରନ୍ତୁ ସେଇ ଯେଉଁ ଶୁଦ୍ଧ ଯେଉଁ ଗାଈ ଘିଅ ସେଇ ଶୁଦ୍ଧ ଘିଅକୁ ଅନ୍ତତଃ କାର୍ତ୍ତିକ ମାସରେ ଆପଣ ଟିକେ ବ୍ୟବହାର କରନ୍ତୁ ବେଶୀ ନହେଲା ନାହିଁ ଖାଲି ବଳିତାଟେ ବୁଡ଼େଇକି ଦେଇକି ଜାଳନ୍ତୁ ସେଥିରେ ମଧ୍ୟ ଭଗବାନ ସନ୍ତୁଷ୍ଟ ହେବେ କିନ୍ତୁ ଅନ୍ୟ ଘିଅକୁ ଆପଣ ବ୍ୟବହାର କରନ୍ତୁ ନାହିଁ ଆମେ ମାଆମାନଙ୍କୁ ମଧ୍ୟ ଅନୁରୋଧ କରିବୁ ଏବେ ଆମେ ଶୁଣୁଥିଲେ ଧନେଶ୍ୱର ଚରିତ୍ର ଧନେଶ୍ୱର ଏକ ମାସ ଧରିକିରି ସେଠି କାର୍ତ୍ତିକ ବ୍ରତୀମାନଙ୍କ ସହିତ ସମୟ ବିତେଇଲା ଏବଂ ସେ ଜାଣିଲା ଆଜି ବ୍ରତ ସମାପନ ଦିବସ ଏବଂ ଆସନ୍ତାକାଲି ମୁଁ ଘରକୁ ଯିବି କିଛି ଧନ ମଧ୍ୟ ରୋଜଗାର କରିଛି ଏବଂ ତାଙ୍କ ସାଙ୍ଗରେ ସମୟ ବିତେଇଛି ଏବଂ ଆପଣ ଜାଣିବେ ଯେତେବେଳେ ଭଲ ସମୟ ଆସେ ସେତିକି ବେଳେ ବୋଧ ହୁଏ ସର୍ପ ଦଂଶନ କରେ ତେଣୁ ୟାଙ୍କୁ ସେଇ ରାତିରେ ଯେଉଁ ଶୋଇଛନ୍ତି ଖାଇ ପିଇକି ଶୋଇଛନ୍ତି ସେ ତାଙ୍କର ସର୍ପଦଂଶନ ହେଇଛି ଆପଣଙ୍କର ମନେଥିବ ଯେତେବେଳେ ନାରଦ ଇଚ୍ଛା କଲେ ମୁଁ ଛାଡ଼ିକିରି ଚାଲିଯିବି ସାଧୁସନ୍ତମାନଙ୍କ ପାଖରେ ଯିବି କିନ୍ତୁ ମାଆ ମୋ ସାଙ୍ଗରେ ରହିଛି ମାଆକୁ କେମିତି କେଉଁଠି ଛାଡ଼ିକି ଯିବି ମାଆ ତ ମୋ ସାଙ୍ଗରେ ରହିବ ମାଆକୁ ତ୍ୟାଗ କରିପାରିବି ନାହିଁ ଇଆଡ଼େ ସାଧୁସନ୍ତମାନଙ୍କ ସଙ୍ଗ ଛାଡ଼ିପାରୁନି ମନ ପ୍ରାବଲ୍ୟ ହେଲାଣି କେମିତି ସାଧୁସଙ୍ଗରେ ଯିବି ତେଣୁ ଏହି ଅବସ୍ଥାରେ ଯେତେବେଳେ ସେ ଅଛନ୍ତି ଭଗବାନ ତା'ର ବିଧି ବ୍ୟବସ୍ଥା କରିଦେଇଛନ୍ତି ମାଆକୁ ନାଗସର୍ପ ଦଂଶନ କରିଛି ଏବଂ ମାଆର ସେଇଠି ମୃତ୍ୟୁ ହୋଇଯାଇଛି ମାଆର କାମକୁ ଛିଡ଼ି ଦେଇକରି ସାଧୁସଙ୍ଗରେ ପଳାଇଯାଇଛନ୍ତି ଶ୍ରୀ ନାରଦ ନାରଦଙ୍କର ପୂର୍ବ ଚରିତ୍ର କଥା କହୁଛି ତେବେ ଏଇଠି ଧନେଶ୍ୱର ବ୍ରାହ୍ମଣକୁ ସର୍ପଦଂଶନ ହେଇଛି ସମସ୍ତେ କଲେ ହାହାକାର ପ୍ରାଣ ଛାଡ଼ିଲା ଧନେଶ୍ୱର ତାର ନିକଟେ ଯେତେ ଥିଲେ ପିଣ୍ଡକୁ ଅଗ୍ନିଦାହ କଲେ ଆତ୍ମାକୁ ଧରି ଯମଦୂତେ ନିବନ୍ଧେ ବାନ୍ଧିଲେ ତୋରିତେ ପ୍ରେତ ସ୍ୱରୂପ ପିଣ୍ଡ ଦେଇ ଯାତନା ପଥେ ଘେନି ଯାଇ ଯେଉଁ କଥା ଆପଣ ପୂର୍ବରୁ କହୁଥିଲେ ଯାତନା ଶରୀର ଦେଇ ତାକୁ ନେଲେ ଏଇଭଳି ଭାବରେ ଯମଦୂତମାନେ କହିଲେ ଯେତେବେଳେ ପହଞ୍ଚେଇଲେ ଯମଙ୍କ ନିକଟରେ ଅନେକ ଗାଳି ଦେଇ ତାକୁ ଯମ ଯେ ବୋଲ ଇ ମନ୍ତ୍ରୀକୁ ହେ ଚିତ୍ରଗୁପ୍ତ କୁହ କୁହ ଏକିଶ କରିଅଛି ପାପ ବୁଝି କରିବା ସିନା କୋପ କରଣେ କହିଲେ ଅଦ୍ୟାପି ଏ ବ୍ରହ୍ମ ବ୍ୟାଧି ମହାପାପି ହତ୍ୟା ଏ କରିଅଛି ଯେତେ ଆବର ପାପ ନାନା ମତେ କେ ତାହା ସଂକ୍ଷେପି କହିବ ସତବର ସେ ନ ସରିବ ମୁଁ ଏମିତି ଲେଖି ଲେଖି ଏ ମହାପାପୀର ମହାପାପକୁ ଆଉ ଲେଖିପାରିଲିନି ମୋର ଇଚ୍ଛା ହେଲା ଇଏ ପୋଥିକି ଫିଙ୍ଗିଦେବି ଇଏ କଲମକୁ ମଧ୍ୟ ଲେଖନିକି ମଧ୍ୟ ଫିଙ୍ଗିଦେବି ଯମରାଜ କହିଲେ ଆଉ ପୋଥି ପାଞ୍ଜି ଦେଖିବା ଦରକାର ନାହିଁ କହିଲେ ବୋଲ ଏ ପାପି କିନିଅ ଅଣ ଉପ୍ରଧେ ଦଣ୍ଡ ଦିଅ ପଚାରିଲେ ତାଙ୍କର ଭକ୍ତମାନେ ତାଙ୍କର ଯମଦୂତମାନେ କହିଲେ ମହାରାଜାକୁ କି ଦଣ୍ଡ ଦିଆଯିବ ସବୁଠୁ ବଡ଼ ଯୋଡ଼ି ହେଉଛି ମହାପାପର ପ୍ରାୟଶ୍ଚିତ ସେ ହେଉଛି ଗୋଟେ କୁମ୍ଭୀପାକ ଗୋଟେ ରୌରବ ନର୍କ ତେଣୁ କୁମ୍ଭୀପାକ ନର୍କରେ ପକାଅ ନହେଲେ ରୌରବ ନର୍କ ଯେଉଁଗୁଡ଼ାକ ହେଉଛି ସବୁଠୁ ଭୟଙ୍କର ପାପର ଚିକିତ୍ସା ତେଣୁ ସେଇଠି ସେ କହିଲେ ତପ୍ତ କି କଣ ଅଭିଷେକେ ନିବେଶ ନେଇ କୁମ୍ଭୀପାକେ ତେଣୁ କୁମ୍ଭୀପାକ ନର୍କରେ ୟାକୁ ନେଇକରି ପକାଅ ତେଣୁ ଦଣ୍ଡମଣ୍ଡ ଯେ ନେଲେ ନେଇ ବିପ୍ରକମ୍ ପୈ ଭୟ ପାଇ ଦଣ୍ଡମଣ୍ଡ ନାମକ ଯେଉଁ ତାଙ୍କର ଯମଦୂତମାନେ ଅଛନ୍ତି ତାଙ୍କରି ହସ୍ତରେ ଦେଇଦେଲେ ଏବଂ ସେମାନେ ନେଇକି ଯେତେବେଳେ ଯାଉଛନ୍ତି ସେତିକିବେଳେ ଯେଉଁ ଅବସ୍ଥା ଘଟିଲା
ଆପଣମାନେ ଜାଣିବେ ଯାତନା ଶରୀର କଥା ଆମେ ଅଧରେ ରଖିଥିଲେ ଆପଣ ଦେଖିବେ ସେଇଠି ଯମରାଜ କ'ଣ କରନ୍ତି ଦୂତ ଦ୍ୱାରା ତାକୁ ଯେଉଁ ଶରୀରକୁ ନିଅନ୍ତି ତାକୁ ଜଳରେ ବୁଡ଼େଇବେ ଅଗ୍ନିରେ ନିଆଁରେ ପୋଡ଼ିବେ ଆପଣମାନେ ଯେତେ ଯେତେ କଷ୍ଟ ଅଛି ସାମ୍ବଳି କଣ୍ଟାରେ ପୋଡ଼ିବେ ଏବଂ ତାର ନାକ ବାଟେ ଖୁଣ୍ଟା ଭର୍ତ୍ତି କରିବେ କରନ୍ତି ଅତି କୋପରେ ଲୋହ ମୁଦଗର ଧରି କରେ କଣ୍ଟକ ଶିଳାରେ ବସାଇ ମୁଣ୍ଡରେ ପିଟନ୍ତି ନିଠାଇ ଶରୀରେ ଯେତେ ଅସ୍ଥି ଦଣ୍ଡା ମାଡ଼ରେ ସବୁ କଲେ ଗୁଣ୍ଡା ଅସ୍ଥି ଶୋଣିତ ମାଂସ ମିଶି କୁରାଳ ମାଟି ପ୍ରାୟ ଦିଶି କିନ୍ତୁ ସବୁ ଯାତନା ଶରୀର ସବୁ ସହୁଛି ଯେଉଁ ତୈଳକୁଣ୍ଡ ଫୁଟନ୍ତା ତୈଳ କଥା ଆପଣ କହୁଥିଲେ ବ୍ରାହ୍ମଣ ପଡ଼ି ଅଗ୍ନିକୁଣ୍ଡେ ତକ୍ଷଣେ ଧରି ଅନ୍ୟ ପିଣ୍ଡେ ଯେତେବେଳେ ସେ ଅଗ୍ନିକୁଣ୍ଡରେ ପଡ଼ିଗଲା ଅଗ୍ନି ସଂଯୋଗରେ ସେ ଲାଗିଗଲା ବ୍ରାହ୍ମଣ ନା ବ୍ରାହ୍ମଣ ତାର ଗୁରୁ ହେଉଛି ଅଗ୍ନି ତେଣୁ ଅଗ୍ନିରେ ପଡ଼ିଲା ପରେ ସେ ତାର ସମସ୍ତ ପାପ ସେଇଠି ସମାପନ ହୋଇଯାଇଛି ତାର ଆଉ ପାପ ବୋଲି କିଛି ନାହିଁ ଯେହେତୁ ସେ କାର୍ତ୍ତିକ ବ୍ରତ କରିଛି ତେଣୁ କାର୍ତ୍ତିକ ବ୍ରତ କରିସାରିଲା ପରେ ତାର ପାପ ନଥିଲା ବେଳେ ଇଏ ଯମ ଆଉ ଯମଦୂତମାନେ ଯେଉଁ ବିଚାର କଲେ ଚିତ୍ରଗୁପ୍ତ ପାଞ୍ଜି ଦେଖିକିରି କହିଲେ ଏଥିରେ ତାର ସମ୍ପୂର୍ଣ୍ଣ ଭାବରେ ତାଙ୍କର ଦୋଷ ହୋଇଯାଇଛି ତାଙ୍କ ପୋଥି ଭୁଲ ହୋଇଯାଇଛି ଯମରାଜଙ୍କର ଦଣ୍ଡ ଦେବା ବିଧାନଟା ଭୁଲ ହୋଇଛି କାରଣ ଇଏ ତ ସମ୍ପୂର୍ଣ୍ଣ ଭାବରେ ତାର ଆରେ ଗଙ୍ଗାରେ ସ୍ନାନ କରିକି ଆଉ ଲୋକର ପାପ ଅଛି ବିଷ୍ଣୁ ଦର୍ଶନ କରିସାରିଲା ପରେ ତାର ପାପ ଅଛି ତେଣୁ ଯିଏ ଏଇ ଭାବନାକୁ ନ ନେଇଥିବ ତାହେଲେ ତାର ଭୁଲ ଯିଏ ଭାବନା ନ ଭାବିକି ଦୋଷ ଦେବ ଦଣ୍ଡ ଦେବ ସେ ଦୋଷୀ ହେଇଯିବ ତେଣୁ ଇଏ କ'ଣ ହେଲା ଯେ ଅପୂର୍ବ ରୂପ ଧାରଣ କେତେବେଳେ ବାହାରି ପଡ଼ିଲା ରୂପ ଧାରଣ କରି ଦିବ୍ୟ ରୂପକୁ ଧାରଣ କରି ବାହାରିଲା ସମସ୍ତେ ଚକିତ ହେଇଗଲେ ସ୍ତମ୍ଭିତ ହେଇଗଲେ ଇଏ କ'ଣ ହେଲା ଆରେ ଇଏ ତ ମହାପାପୀ ଇଏ କ'ଣ ଅପୂର୍ବ ରୂପ ଧାରଣ କରିକି ବାହାରିଲା ସମସ୍ତେ କହିଲେ ଅନଳ ତେଜ ଆଉ ନାହିଁ ପ୍ରେତଗଣ ତାହାକୁ ଚାହିଁ କହିଲେ ଜନ୍ତୁପତି ଆଗେ ଆଶ୍ଚର୍ଯ୍ୟ କଥା ଶୁଣ ବେଗେ ମନ୍ତ୍ରୀ ସହିତେ ଜନ୍ତୁପତି ମିଳିଲେ ବିପ୍ରଦଣ୍ଡପତି ଏଇ ବିପ୍ରଦଣ୍ଡପତିରେ ପାଖରେ ଆସିକି ସମସ୍ତେ ମିଶିଲେ ଜନ୍ତୁ ରାଣମାନେ ସ୍ୱୟଂ ଯମରାଜ ଏବଂ ଚିତ୍ରଗୁପ୍ତ ଏବଂ ଯମଦୂତମାନେ ସମସ୍ତେ ଆସିକରି ପହଞ୍ଚିଲେ ଏବଂ ଏଠି କ'ଣ ହେଇଛି ବ୍ରହ୍ମାଙ୍କ କୁମାର ନାରଦ ଏଇ ସମୟରେ ଆସି ପହଞ୍ଚିଗଲେ ପହଞ୍ଚିକିରି ଏଇ ଯେଉଁ ସୂର୍ଯ୍ୟନନ୍ଦନ ଯମ ତାକୁ କହିଲେ ହରେ ଯମ ତୁ ଏମିତି ଭୁଲ କରିଛୁ ଆପଣ ଦେଖିବେ ନାରଦଙ୍କର ଚରିତ୍ର ଯେଉଁ ବିଶେଷତ୍ଵ ଆମେ ମାନେ ଏମିତି ଗୋଟେ ଲୋକ ଭାଷାରେ ଲୋକେ କହନ୍ତି ଯେ ନାରଦ ନାରଦ ଆମର ବିଦଗ୍ଧ କବି ଅଭିମନ୍ୟୁ କହିଲେ ଯେ ଟାଣ ଚଣା ଚର୍ବଣ ନାରଦ କଲା ପରି ସେ କହିଲେ ଯାହାର ରଦ ନାହିଁ ଦାନ୍ତ ନାହିଁ ତା ମାନେ ଇଏ ବେଦାନ୍ତି ବେଦାନ୍ତ ଜ୍ଞାନ ପ୍ରବୀଣ କିନ୍ତୁ ୟାର ଆଉ ଗୋଟେ ଅର୍ଥ ମଧ୍ୟ ଆପଣ ଦେଖିବେ ଯାହାଙ୍କର ନାଁକୁ ଆପଣ ଭକ୍ତି ସାହିତ୍ୟରୁ ଭକ୍ତି ଗ୍ରନ୍ଥରୁ ପୁରାଣ ଶାସ୍ତ୍ରରୁ ରଦ କରିପାରିବେନି କ୍ୟାନସଲ୍ କରିପାରିବେନି ସେ ନାରଦ ଯମରାଜ ତ ସାଷ୍ଟାଙ୍ଗ ପ୍ରଣିପାତ କରିଛନ୍ତି ହେ ନାରଦଜୀ ଆପଣଙ୍କର ସେ ଏଇ ସମୟରେ ମୁଁ ଆଶ୍ଚର୍ଯ୍ୟଚକିତ ହେଉଥିବା ସମୟରେ ମୋ ମନରେ ପ୍ରଶ୍ନ ଉଠୁଥିବା ସମୟରେ ମୁଁ କ'ଣ କରିଛି ଭୁଲ ଭାଲ ନିର୍ଣ୍ଣୟ ନ କରିପାରୁଥିବା ବେଳେ ଆପଣ ଯେତେବେଳେ ଆସି ପହଞ୍ଚିଛନ୍ତି ତେଣୁ ସାଷ୍ଟାଙ୍ଗ ପ୍ରଣିପାତ ହେଇକି ପଚାରୁଛନ୍ତି ଆପଣ ଦେଖିବେ ଯେ ହିସାବ ଖାତାଟା ଯେତେବେଳେ ଗୋଳମାଳ ହେଇଯିବ ସେତେବେଳେ ତ ସବୁ ପ୍ରଳମ୍ବ ଅସୁଧ ହେଇଯିବ ତେଣୁ ନାରଦ କହିଲେ ଆରେ ଯମରାଜ ତୁ ହେଉଛୁ ଦଣ୍ଡଧର ତୁ ହେଉଛୁ ସମ୍ପୂର୍ଣ୍ଣ ଆପଣଙ୍କ ଦ୍ୱାଦଶ ଭକ୍ତମାନଙ୍କ ଦ୍ୱାଦଶ ଯେଉଁ ଭକ୍ତ ଅଛନ୍ତି ଶ୍ରୀମଦ ଭାଗବତରେ ଆପଣ ଦେଖିବେ ତା ଦେହରେ ଯମକ ନାଁ ଅଛି ସେଥିରେ ଲେଖା ହେଇଛି ଯେ ଯେଉଁ ଦ୍ୱାଦଶ ଭକ୍ତ ଭାଗବତୀ ଅଛନ୍ତି ଦ୍ୱାଦଶ ଭାଗବତ ଯେଉଁମାନେ ଅଛନ୍ତି ତା ଭିତରେ ନିଜେ ଯମ ହେଉଛନ୍ତି ଜଣେ ତେଣୁ ତୁ ଦ୍ୱାଦଶ ଭାଗବତୀ ହେଇକିରି ଯମରାଜ ନିଜେ କହୁଛନ୍ତି ନିଜ ମୁହଁରେ ମୁଁ ହେଉଛି ଦ୍ୱାଦଶ ଭାଗବତୀ ନାଇଁ କି ସେତେବେଳେ ସେ କହୁଛନ୍ତି ସ୍ୱୟଂ ତେଣୁ ମୁଁ ଭାଗବତୀ ହେଇକିରି ଅର୍ଥାତ୍ ତୁ ଭାଗବତୀ ହେଇକିରି ଭଗବାନଙ୍କୁ ଭଲ ଭାବରେ ଜାଣୁ ଧର୍ମ ଜାଣୁ ଅଧର୍ମ ଜାଣୁ ତୁ ଧର୍ମ ଜାଣିକିରି ଭୁଲ କଲୁ ଏଡ଼େ ଅଜ୍ଞାନ ତୋର ପିଣ୍ଡ ବିଷ୍ଣୁ ଭକ୍ତକୁ ଦେଉ ଦଣ୍ଡ ତେଣୁ ବିଷ୍ଣୁ ଭକ୍ତକୁ ତୁ ଦଣ୍ଡ ପ୍ରଦାନ କରୁଛୁ ତେଣୁ ନିଶ୍ଚିତ ଭାବରେ ତୁ ଅପରାଧୀ ଏ କଥାରେ ଯମ ଟିକେ ଆଶ୍ଚର୍ଯ୍ୟାନ୍ୱିତ ହେଇଛି କାହିଁକି ନା ମାସେ ରହିଲା ଏକ ମେଳେ କାର୍ତ୍ତିକ କୃତ୍ୟ ଯେଉଁ ସ୍ଥଳେ ସେ ବ୍ରତ ମହିମାଏ ମନ୍ତ ଯେ କରେ ତା ପୁଣ୍ୟତେ ମନ୍ତ ଏ ପ୍ରଶ୍ନର ସମାଧାନ ଆମେ ତ ନିଶ୍ଚୟ ଶୁଣିବା ଶାସ୍ତ୍ର କ'ଣ କହୁଛନ୍ତି ଏବଂ ସାମ୍ନାକୁ ଆସିଲେଣି ଯେଉଁଠି ଯମରାଜ ଏବଂ ଧନେଶ୍ୱର ବ୍ରାହ୍ମଣ ଏବଂ ଶ୍ରୀ ନାରଦ ତିନି ଜଣ ଯାକ ଏକାଠି ଆଲୋଚନା ଚାଲିଛି ଏବଂ କହୁଛନ୍ତି ନାରଦ ଆରେ ଯମରାଜ ତୁମେ କିଡ଼େ ବଡ଼ ଭୁଲ କରିଦେଲ ଭଗବାନଙ୍କର ସେ ଭକ୍ତ ହୋଇଯାଇଛି ତା ଜୀବନରେ ଆଉ ପାପ ବିଲକୁଲ ସମ୍ପୂର୍ଣ୍ଣ ପୁଣ୍ୟାତ୍ମା ହୋଇଯାଇଛି ଯେ ସମ୍ପୂର୍ଣ୍ଣ କାର୍ତ୍ତିକ ମହାତ୍ମାକୁ ସେ ଶୁଣିଛି ଦେଖିଛି ଉଚ୍ଚାରଣ କରିଛି ଆଚରଣ କରିଛି ତୁମେ ତାକୁ ଆଣି ନରକକୁଣ୍ଡରେ ପକାଇଦେଲ ତେଣୁ ନିଶ୍ଚିତ ଭାବରେ ତୁମେ ଭୁଲ କରିଛ କ୍ଷମା ମାଗ ଖବରଦାର ଏଭଳି ଭାବରେ କୌଣସି ଦଣ୍ଡ କେତେବେଳେ ଭକ୍ତକୁ ଦେବନି ଆପଣ ଦେଖିବେ ଅଜାମିଳ ଉପାଖ୍ୟାନରେ ସୁନ୍ଦର ଭାବରେ ଯମଦୂତମାନଙ୍କୁ ଯମରାଜ ନିଜେ କହିଛନ୍ତି କହିଲେ ତୁମେ ଏ ଲୋକମାନଙ୍କୁ ଆଣିବ ଏବେ ଅନ୍ୟ ଲୋକମାନଙ୍କୁ ତୁମେ ଆଣିବ ନାହିଁ କହିଲେ କାହାକୁ କହିଲେ ଯେଉଁମାନଙ୍କର
जिह्वान भक्ति भगवत रूप नाम धेयम जिह्वान भक्ति भगवत गुण नाम धेयम चित्त हन स्मृति ते चरणारविंदम कृष्णाय नो नमति जिरे कदापि तान आनयध्वम असतो कृत विष्णुकृत्या तान आनयध्व सेई मानक आणव जो माने भगवान को गुण कीर्तन करूनाहांती चित्त न स्मृति ते चरणारविंदम जार चित्तर चिंतन शक्ति थाई पागल को छाड़े कि जार चिंतन शक्ति अच्छी से यदि भगवान को स्मरण करूना से मैंने को नहीं आसो जिह्वा न भक्ति भगवत गुण नाम धेय जार जिह्वा जीवन में भगवत गुण कीर्तन करूना ताकू निर्भय नहीं आसो नाम उच्चारण करूना ना जिह्वा न भक्ति भगवत गुण नाम धेय चित्त न स्मृति ते चरणारविंदम कृष्णाय नो नमति शिरे कदापि जे भगवान विष्णु को देखी कृष्ण को देखी राघव को देखी जगन्नाथ को देखी मुंड टिके नुआए नहीं गर्वरे गर्वनत हो चले से लोक मान तुम आखि बुझे आणव कितु जो मैंने कर्म करू था ताकू भूल रे आणिबो नाही एक कथा नारद कहछन संपूर्ण मासे थिला रोही एहा शरीरे पाप नाही याकू किमिति एते कष्ट तुमे देलो हे जंतुपति आरे तुमे भूली गलो जे उच्च अधिकार पाई बहुत प्रभुत्वर अधिकारी होई मध्य तुमे जो गर्भद्धत आचरण कल तोहर प्राय लक्षे जम जार भृत्य को नोहे सम भगवान विष्णुंकर गोटे भृत्य को तुमर एमती लक्षे जम समकक्ष हेबे कि तुम भाविबा दरकार तुम्हें अदल बदल हो सांगे सांगे तुम प्रभुपण चली ट्रांसफर होमुक बदली देवे तुम सस्पेंड करदे अरे केते जम गले तेणु तो बाली कौ मुहूर्त चली जीव तू जब अभिवेक कम कर हरिदंड विष्णुदंड तुम तुम्हें पड़ज जदि ये हरिदंड को तुम भय थाए हे जम मो कथा को मान हे राय हे मृत्युर देवता तुम्हें विचारपूर्वक कार्य कर कहीं बुद्धि को कर आगुसार पंडित जनर व्यवहार बुद्धि विचारी कार्य कले प्रमाद न पड़े भले तू किंपा एहा न विचारू मंत्री मान को न पचारू कहले तू मंत्री मान को पचारुचु ना नहीं मंत्री मानकर मंत्रणा नहींचु ना नहीं तेणु तू बड़ मान को पचार दरकार ये विषय संपूर्ण भाव में मंत्रणा ना दरकार ये विचारपूर्वक कम करवा दरकार एक जे करण बेनी जन कि लेखी थी प्रतिदिन गोटे शासन करुच्च नारद कह तोर जो चित्रगुप्त अच्छी तोर जो करण लेखालेखी करुच्ची से ठीक से लिखुच तो से कौन लिखुच्छ तू कि न्याय करुचु कि प्रकार तू दंडधर हो गोविंद गुण गुणी चित्ते जेदि न हरु थाई नित्य विष्णु प्रीति रे तपोदान करिब तीर्थ कु गमन यज्ञादि व्रत धर्म कीर्ति सर्वकल्पित विष्णु प्रीति ए विष्णुंकर प्रतिभाजन हवापी से कौन करिचि श्री एकादशी व्रत राजा कार्तिक मासे विष्णु पूजा मकर शेष आदि करी से होई अछि व्रताचारी तुलसी सेवा दिने दिने हेमंत भावे जे हूँ जने मृत्यु मंडले थी रही तार संगते जे बाथाई ए सर्वजन पुण्यमय एहाकु न दंडीब राय इमानकु केबे हेले दंड दंड करिवो नाही ए कथा जमराज को बुझेचंदे नारद तबे आमे देखिबा आगामी अध्याय रे आमे पुनः कोन कथा होची श्रीमा जानिबा तबे आसंतु आज आमे हमर वाणी केहिथि विश्राम करिबा जय जगन्नाथ जय जगन्नाथ जय जगन्नाथ।